ଭାବୁଛନ୍ତି କି ହଠାତ୍ ଆମେ କୁଆଡ଼େ ବାହାରିଲୁ? ଭୂମି ବାହାରିକି ତା ବାପା ପାଖରେ ଥିଲା, ମୋ ପାଖକୁ ଆସି କାନ୍ଦିଲା। କାହିଁକି ନା ସେ ପାପାଙ୍କ ପରି ନା। ପୁଣି ଥରେ ହାତ କାନ୍ଧ ବଥା କରିବାକୁ ତାଙ୍କ ପାଖକୁ ଫେରିଗଲା। ତାପରେ ଆମେ ଯାଇ ପହଞ୍ଚିଲୁ ଦିଦିଙ୍କ ଘରେ। ସେଠାରେ ଯାଇ ଦେଖିଲୁ ଆଉ ଜଣେ ଭାଇ ମଧ୍ୟ ଆସିଛନ୍ତି। ଦିଦି ରାଜକୁ ଖୁଆଉଛନ୍ତି। ସେ ଦୁଷ୍ଟାମି କରିବାରୁ ଟିଭି ଆଉ ମୋବାଇଲର ସାହାଯ୍ୟ ନିଆଯାଇଥିଲା। ଡ୍ୟୁଟି ଯିବେ ବୋଲି ଭାଇ ଆଗରୁ ଖାଇଲେ, ଆମ ପାଇଁ ଏପଟେ ଦିଦି ପଖାଳ ବାଢ଼ିଲେ। ଏବେ ଜାଣିପାରୁଛନ୍ତି ତ ଆମେ କେଉଁଥିପାଇଁ ଆସିଥିଲେ? ଆମ ଘର ବାଲେଶ୍ୱର, ସେପଟେ କୁହନ୍ତି ଏହାକୁ ଅରାନ୍ଧିଆ ପଖାଳ। ଆଜି ଅରାନ୍ଧିଆ ପଖାଳ ଉଡ଼ିଲା, ଏପଟେ ଦେଖିଲାକୁ ଭୂମି ଅଙ୍କଲଙ୍କ ଠାରୁ ଗେଲ ହେଉଥିଲା। ଆପଣଙ୍କ ଆଡ଼େ ଅରାନ୍ଧିଆ ପଖାଳକୁ କ'ଣ ବୋଲି କହନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ଏତେ ସବୁ ଆଇଟମ୍ ଥିଲା ଯେ ଗଣି ନ ପାରିଲି, କେଉଁଟା ପ୍ରଥମେ ଖାଇବି ଜାଣିପାରିଲିଣି। ଏପଟେ ମୁଁ ପଖାଳ ଖାଇବାରେ ଲାଗିଛି, ପଛରେ ଭୂମି ରାଜ ସହିତ ଖେଳୁଛି। ଆମ୍ବିଳ ଶାଗ, ପୋଟଳ, କଦଳୀ, କାଙ୍କଡ଼, କଖାରୁ କଷାକୁ ମଟର କଷା ଆଉ ଚିଙ୍ଗୁଡ଼ି ଖଟା ଆଉ ମାଛ ବେସରକୁ ତ ଜମିଲା ପଖାଳ କଂସା। ସମସ୍ତେ ମିଶି ପଖାଳ ଖାଇଲୁ, ତାପରେ ଘରକୁ ଫେରି ଆସିଲୁ। ରହିଲି, ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।